ଏଇଠି ବୋଉ ନା ଏ ପୁଅ ଖାଇପାରିବି ଖାଇଦୁ ଖାଏ ବୁଢ଼ୀ। ହ୍ୟାଲୋ ଦୋସ୍ତ ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଚିକେନ ରୋଷେଇ କରିବା। ଚିକେନ ଆଣିକି ଥୋଇ ଦେଇଛି, ଆଜି ଚୁଲିରେ ରୋଷେଇ କରିବା ବାହାରେ। ଦେଖିବା କେମିତି କ'ଣ ହେଉଛି। ଆଜି ଆମର ବି ଗେଷ୍ଟ ଆଇଛନ୍ତି, ମୋ ନାତୁଣୀ ଝିଅ ଆଇଛନ୍ତି। ଖରା ତ ଏଠି ମାଡ଼ି ଆସିଲାଣି। ଦେଖିବା ଆଜି ଚୁଲିରେ ରୋଷେଇ କରୁଛି, କେମିତି କ'ଣ ହେଉଛି ଦେଖିବା। ଚାଲନ୍ତୁ ଆଗେ ମସଲା ସଜ କରିଦେବା। ସୋରିଷ କଲା ବର୍ଷା ଦିନ କଳା ପଡ଼ିଯାଇଛି। ଲାଗିଛି ସେ ଜରିରେ push कर दिलू
ହେଲା ଜଲ୍ଲା ଆଉ କଣ ହାଁ ଚିକେନ କରିଦେବେ। ଫୋନଟା ଛାଡୁନୁ। କହିଲେ ଏଇଟାକ ଖାଇବି ନା ମୋ ପାଇଁ ଆଳୁ ଟମାଟୋ ସିଝେଇ ଧୋଇଥିଲେ ପାଣି ତା ବ୍ଲଡଟା ଯିବ କୁଆଡ଼େ ଯିବ ଧୋଇଥିଲେ ଯିବନି। ନା ମୋ ଭାଇ କଳା ପଡ଼ିଗଲେଣି। ସେ ଗାଧୋଇବେ କି ସେ ଗାଧୋଇବେ ନାଇଁ ମୋର ଗୋଟେ ସିଏ ତ ଶାଶୁ କଥା ଶୁଣୁନି କି ଶାଶୁ ତା କଥା ଶୁଣୁନି। ଆମର ତ ଟାଉନ ସ୍ୱାମୀ ପଳେଇଲା ଆହୁରି ନେଇକି ଯିବା ନେଇଯିବି ନହେଲେ ଯାଉଛି ସେ କହିଲା ବା ଚୁମା ସିଏ ତାର ଅଲଗା ରୋଷେଇ କରିବି ମୋର ଅଲଗା ରୋଷେଇ କରିବି। ଆମର ଚିକେନ ରୋଷେଇ ଚୁଲି ରାତି ଆସିବ ଭୋଜି ଏଠି କଦଳୀ ପତ୍ର କାଟି ପାଣି ପକାକୁ ରାତିରେ କରିବା ମାଇଁଷ ପ୍ରିୟ କ'ଣ କେମିତି କଲା କି ଆଇଁଷ ଖାଇଛ ହେଇଗଲାଣି ଚିକେନ ଚିକେନ ହେଇଗଲା ଚିକେନ ରେଡି तू शॉर्ट बरोबर कैमरा वाले এইটা यम्मी
सीधा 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 धरिकी आड़ा नेब ସେମିତି ବଇଥିବ ଷ୍ଟିଲରେ ହେଇଯିବନି ବଢ଼ିଆ ଦେଖାଯାଉଛି ସେତେବେଳେ କ'ଣ ଫଟୋ ଉଠେଇବ କହୁଥିଲ ରେଡ୍ ରେଡ୍ ଦେଖାଯାଉଛି ବୋଉ ନା ଏ ବୁଅ ଖାଲି ଝୋଳ ଟିକେ ଖାଲି ଝୋଳ ବଢ଼ିଆ ଦେଖାଯାଉଛି ଆଉ ଚିକେନ କାଇଁ ଦଉଛ ବୁଢ଼ୀ ଖାଇବ କି ହଁ ବୁଢ଼ୀ ଖାଇବ ଚିକେନ କରିନି କୁହନ୍ତୁ ଦେଖ ବଢ଼ିଆ ଦେଖାଯାଉଛି ୱାଓ ହୋଟେଲ ଷ୍ଟାଇଲ ୟମି ମମି ତମେ ସେତକ ବି ଦେଇଦବ ମାନେ ସବୁତକ ମୁଁ ଖାଇପାରିବିନି ଖାଇପାରିବ ଖାଇଦବ ଖାଏ ବୁଢ଼ୀ ବୁଝିଲେ ତମ ରାତିକୁ କେତେ କ'ଣ ଦଉଛ ଖାଇବ 2 ଜଣ ଗଲେ ଚାମଚରେ ଜଣା ପଡ଼ିବ ବୁଝିଲେ ମମି ରାତିକୁ ପାଇବନି ସେ ରାତିକୁ କରିବା ଆସ ସମସ୍ତେ ସାଙ୍ଗ ହେଇକି ଖାଇବା ଆଜି ଚିକେନ ଡାଲମା ଭାତ ଆଉ ପିଆଜ ସମସ୍ତେ ସାଙ୍ଗ ହେଇକି ଖାଇବା ଆସ ଆଗେ ଖାଇଦିଅନ୍ତୁ ସାଙ୍ଗ